ଅମିତାଭ ବେହେରା ହତ୍ୟା ଘଟଣାରେ ଉଠୁଛି ପଡ଼ୁଛି ସାରା ଓଡ଼ିଶା ଅଭିଯୁକ୍ତ ଗୋବିନ୍ଦ ସହ ସମ୍ପୃକ୍ତି ଅଭିଯୋଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ଓ କଂଗ୍ରେସର ରଣହୁଙ୍କାର ଦିବ୍ୟଶଙ୍କରଙ୍କ ଘରକୁ ଅଣ୍ଡାମାଡ଼ କଳାହାଣ୍ଡିରେ ବିରୋଧୀଙ୍କ ତୀବ୍ର ବିରୋଧ ନବୀନ ନିବାସ ଦଶେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ ଭବାନୀପାଟଣାରୁ ବାଲେଶ୍ୱର ପୁରୀରୁ ନୂଆପଡ଼ା ସବୁଠି ଜୋରଦାର ବିରୋଧ ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି ଖୋଲିଲା ମମତା ହତ୍ୟାର ରହସ୍ୟ ପରକୀୟା ପ୍ରୀତି ପ୍ରଘଟ ହେବା ଭୟରେ ଗୋବିନ୍ଦ ମମତାଙ୍କୁ ହତ୍ୟା କରିଥିବା କଥା କହିଲେ ଡିଆଇଜି କିନ୍ତୁ କାହା ସହ ଥିଲା ସମ୍ପର୍କ ରଖିଲେନି ଉତ୍ତର କଲେଜ କେଳେଙ୍କାରୀରୁ ଧ୍ୟାନ ହଟାଇବା ପାଇଁ ପୁଲିସର ଏହା ଚାଲକି ଗୋବିନ୍ଦଙ୍କ ବ୍ୟକ୍ତିଗତ ପରକୀୟା ପ୍ରୀତିକୁ ସାହାରା କରି ମନ୍ତ୍ରୀଙ୍କୁ ଖସେଇ ଦେବାର ଷଡ଼ଯନ୍ତ୍ର ନେଇ ଉଠିଲା ପ୍ରଶ୍ନ ମମତା ଘଟଣାରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଚିଠି ଦିବ୍ୟଶଙ୍କର ମିଶ୍ର ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ କଲେ ଅନୁରୋଧ କହିଲେ ରାଜ୍ୟରେ ମନ୍ତ୍ରୀମାନେ କ୍ଷମତାର ଅପବ୍ୟବହାର କରିଦେଉଛନ୍ତି ଯୌନ ନିର୍ଯାତନା ପୁଲିସ ତଦନ୍ତକୁ କରୁଛି ବାଟବଣା ଦୁଇ ମନ୍ତ୍ରୀଙ୍କ ବହିଷ୍କାର ବିନା ହୋଇପାରିବନି ହତ୍ୟାର ନିରପେକ୍ଷ ତଦନ୍ତ ତଦନ୍ତ ବାଟବଣାର ଷଡ଼ଯନ୍ତ୍ର ହତ୍ୟାକାରୀ ଗୋବିନ୍ଦଙ୍କୁ ଚାରିଦିନର ଆତିଥ୍ୟ କିଏ ପକାଇଥିଲା ଚାପ ଗୋବିନ୍ଦଙ୍କୁ ଫରୱାର୍ଡ଼ ନ କରିବା ପାଇଁ ଆତିଥ୍ୟର ପୃଷ୍ଠଭୂମିର ସତକଟ ନିଜ ଖାସ ଲୋକ ପାଇଁ ଚାପ ପକାଇଥିଲେ କି କ୍ୟାପ୍ଟେନ୍ ଦୋସ୍ତି ନିଭାଉଛନ୍ତି କି ପ୍ରତାପ ମମିତା ମୋବାଇଲ ମର୍ଡର ମହାଖୁଲାସା ମମିତାଙ୍କ ବଡ଼ ବାପା କହିଲେ ମମିତାଙ୍କ ମୋବାଇଲରେ ଥିଲା ଦୁଇ ସେକ୍ସ ଭିଡ଼ିଓ ଏ ଭିଡ଼ିଓ ଖୋଲିଦେଇଥାନ୍ତା ରାକେଟର ପୋଲ ଭିଡ଼ିଓ ଦେଖାଇ ଗୋବିନ୍ଦକୁ ଧମକାଇଥିଲେ ମମିତା ଭିଡ଼ିଓରେ ଥିଲେ କି କ୍ୟାପ୍ଟେନ୍ କୁଆଡ଼େ ଗଲା ମମିତାଙ୍କ ସିମ୍ କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଫୋନ୍ ବୁଦ୍ଧଙ୍କ ଉପଦେଶରୁ ମିଳିଛି ଦେଶକୁ ଆତ୍ମନିର୍ଭର ଭାରତର ପ୍ରେରଣା ସାରା ବିଶ୍ୱକୁ ସାଥିରେ ନେଇ ଆଗେଇବାକୁ ସଂକଳ୍ପବଦ୍ଧ ଭାରତ କୁଶିନଗର ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ ଅବସରରେ ଭଗବାନ ବୁଦ୍ଧଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ କହିଲେ ଭାରତ ବିଶ୍ୱରେ ବୌଦ୍ଧ ଧର୍ମର ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ରସ୍ଥଳ କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କାଲିଠୁ ମହାକାର୍ତ୍ତିକ ବ୍ରତ ହବିଷ୍ୟାଳୀଙ୍କ ପାଇଁ ଜାରି ହେଲା ଏସ୍ଓପି ସେପଟେ କାଲିଠୁ ନୂଆ ଡ୍ରେସ୍ କୋଡ୍ରେ ଶ୍ରୀମନ୍ଦିର ଯିବେ ସେବାୟତ